ଜ୍ୟୋତିର୍ଲିଙ୍ଗ ଦର୍ଶନ କରି ପାପରୁ ମୁକ୍ତ ହୁଅନ୍ତୁ। ସେ ହେଲେ ଭୋଳା ମହେଶ୍ୱର, କୋପେ ବର ନହେଲେ ତୋପେ ବର। ଦର୍ଶନ କରି ଆପଣଙ୍କ କଥା ଜଣାନ୍ତୁ, ନିଶ୍ଚିତ ପ୍ରଭୁ ବର ପ୍ରଦାନ କରିବେ। 12ଟା ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ମହାରାଷ୍ଟ୍ରରେ 3ଟା ଜ୍ୟୋତିର୍ଲିଙ୍ଗ ଅଛନ୍ତି। ସେଥିମଧ୍ୟରୁ ଗ୍ରୀଷ୍ଣେଶ୍ୱର ଅନ୍ୟତମ। କେହି କେହି ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ବୋଲି କହନ୍ତି। ଖାଲି ଦେହରେ ମନ୍ଦିର ଭିତରକୁ ଯିବାର ଗୋଟିଏ ପରମ୍ପରା ଅଛି। ପୁରୁଷ ଲୋକମାନେ ହିଁ ଖାଲି ଦେହରେ ଯାଇ ଦର୍ଶନ କରନ୍ତି। ଜ୍ୟୋତିର୍ଲିଙ୍ଗ ଦର୍ଶନ କଲେ ସବୁ ପାପ ହରଣ କରିବେ ପ୍ରଭୁ ଗ୍ରୀଷ୍ଣେଶ୍ୱର। ପ୍ରଭୁ ଭୋଳାଶଙ୍କର କାହିଁକି ପ୍ରକଟ ହେଲେ, ତାର ସୁନ୍ଦର କାହାଣୀଟିଏ ଶୁଣନ୍ତୁ। କାହାଣୀଟି ଆରମ୍ଭରୁ ଶେଷ ଯାଏ ଶୁଣନ୍ତୁ, ଭଗବାନ ବିଷୟରେ ଜାଣନ୍ତୁ। ଦେବଗିରି ପର୍ବତ ନିକଟରେ ସୁଧର୍ମା ବ୍ରାହ୍ମଣ ଓ ତାଙ୍କର ପତ୍ନୀ ସ୍ୱଦେହା ରହୁଥିଲେ। ଦୁଇ ଜଣଙ୍କ ଜୀବନରେ କେବେ କିଛି ଅସୁବିଧା ନଥିଲା, କିନ୍ତୁ ସନ୍ତାନର ଦୁଃଖ ଥିଲା। ସ୍ୱଦେହା ତାଙ୍କର ପତ୍ନୀ ସୁଧର୍ମାକୁ କହିଲେ, "ମୋର ଗୋଟିଏ ଭଉଣୀ ଅଛି, ତୁମେ ତାକୁ ବିବାହ କର।" ଏକଥାରେ ପ୍ରଥମେ ସୁଧର୍ମା ରାଜି ହେଲେ ନାହିଁ। ପରେ ସ୍ୱଦେହାଙ୍କ ଭଉଣୀ ଘୃଷ୍ଣାକୁ ବିବାହ କରିଲେ। ଘୃଷ୍ଣା ବହୁତ ଶିବ ଭକ୍ତ ଥିଲେ। ପ୍ରତିଦିନ ପାର୍ଥିବ ଶିବଲିଙ୍ଗ ବନାଇ ଭକ୍ତିର ସହିତ ପୂଜା କରୁଥିଲେ। ଶିବଙ୍କ ଆଶୀର୍ବାଦରୁ କିଛି ମାସ ପରେ ତାଙ୍କର ଏକ ସୁନ୍ଦର ପୁତ୍ର ଜନ୍ମ ହେଲା। ପୁତ୍ର ଜନ୍ମରେ ଦୁଇ ଭଉଣୀ ବହୁତ ଖୁସି ଥିଲେ। କିଛି ଦିନ ପରେ ସ୍ୱଦେହା ତାଙ୍କ ଭଉଣୀ ଘୃଷ୍ଣାଙ୍କ ପ୍ରତି ଖରାପ ଚିନ୍ତା କଲେ। ତାଙ୍କୁ ଲାଗିଲା, ଘୃଷ୍ଣାଙ୍କୁ ଅଧିକ ସମ୍ମାନ ମିଳୁଛି, ତାଙ୍କୁ ମିଳୁନାହିଁ। ଏହା ଭାବି ଘୃଷ୍ଣା ଓ ତାଙ୍କ ପୁତ୍ରକୁ ଈର୍ଷା କରିବାକୁ ଲାଗିଲେ। ଘୃଷ୍ଣାଙ୍କ ପୁତ୍ର ବଡ଼ ହୋଇଗଲା, ତାର ବିବାହ ମଧ୍ୟ କରିଦେଲେ। ବୋହୂ ଆସିଲା ପରେ ସ୍ୱଦେହାଙ୍କ ଈର୍ଷା ବହୁତ ବଢ଼ିଗଲା। ଘୃଷ୍ଣା ଓ ତାଙ୍କ ପତି ଶିବ ପୂଜାରେ ବ୍ୟସ୍ତ ଥିଲେ। ଏହି ସମୟରେ ସ୍ୱଦେହା ଘୃଷ୍ଣାଙ୍କର ପୁତ୍ରକୁ ଛୁରୀ ମାରି ହତ୍ୟା କରିଦେଲେ। ଯେଉଁଠି ଘୃଷ୍ଣା ପାର୍ଥିବ ଶିବଲିଙ୍ଗଙ୍କୁ ପ୍ରତ୍ୟେକ ଦିନ ବିସର୍ଜନ କରନ୍ତି, ସେହି ପୋଖରୀରେ ପୁତ୍ରର ଶରୀରକୁ ଫିଙ୍ଗିଦେଲେ। ଘରେ ଏତେ ଅଘଟଣ ଘଟିଗଲା, ଘୃଷ୍ଣା ଶିବ ପୂଜାରେ ବ୍ୟସ୍ତ ଥିଲେ, ଯେପରି କିଛି ହୋଇନାହିଁ। ପୂଜା ଶେଷରେ ଶିବଲିଙ୍ଗଙ୍କୁ ପୋଖରୀରେ ବିସର୍ଜନ କରିବାକୁ ଯାଇଥିଲେ। ଦେଖିଲେ, ସେ ପୋଖରୀରୁ ତାଙ୍କର ପୁତ୍ର ଉଠିକରି ଆସୁଛି। ଏହି ସମୟରେ ଦେବଦେବ ମହାଦେବ ପ୍ରକଟ ହୋଇ ସ୍ୱଦେହା କରିଥିବା ଅପରାଧ ସବୁ କହିଲେ। ସ୍ୱଦେହାକୁ ଦଣ୍ଡ ଦେବେ ବୋଲି ମଧ୍ୟ କହିଲେ। ଘୃଷ୍ଣା ପ୍ରଭୁଙ୍କୁ ପ୍ରାର୍ଥନା କଲେ ତାଙ୍କ ଭଉଣୀକୁ କ୍ଷମା କରିଦେବା ପାଇଁ। ଘୃଷ୍ଣାଙ୍କର ଉଦାରତାରେ ଦେବଦେବ ମହାଦେବ ବହୁତ ଖୁସି ହୋଇଗଲେ। ପ୍ରଭୁ ଘୃଷ୍ଣାଙ୍କୁ ବର ମାଗିବା ପାଇଁ କହିଲେ। ଘୃଷ୍ଣା କହିଲେ, "ପ୍ରଭୁ, ଆପଣ ଏଇଠାରେ ସବୁଦିନ ପାଇଁ ରହିଯାଆନ୍ତୁ, ମୁଁ ଆପଣଙ୍କର ପୂଜା କରିବି।" ସେହିଦିନଠାରୁ ଭୋଳାଶଙ୍କର ସେଇଠି ରହିଗଲେ। ଘୃଷ୍ଣାଙ୍କ ହାତରୁ ସବୁଦିନ ପୂଜା ପାଇଲେ। ଯେଉଁ ସ୍ଥାନରେ ଦେବଦେବ ମହାଦେବ ସ୍ୱୟଂ ଆବିର୍ଭାବ ହୋଇଥାନ୍ତି, ସେ ସ୍ଥାନକୁ ଜ୍ୟୋତିର୍ଲିଙ୍ଗ ବୋଲି କହନ୍ତି। ଗୁଜୁରାଟରେ 2ଟା, ଆନ୍ଧ୍ରପ୍ରଦେଶର ଗୋଟିଏ, ମଧ୍ୟପ୍ରଦେଶରେ 2ଟା, ଝାଡ଼ଖଣ୍ଡରେ ଗୋଟିଏ, ମହାରାଷ୍ଟ୍ରରେ 3ଟା, ତାମିଲନାଡ଼ୁରେ ଗୋଟିଏ, ଉତ୍ତରପ୍ରଦେଶରେ ଗୋଟିଏ, ଉତ୍ତରାଖଣ୍ଡରେ ଗୋଟିଏ, ଏହିପରି 12ଟା ଜ୍ୟୋତିର୍ଲିଙ୍ଗ ଭାରତବର୍ଷରେ ଦେଖିବାକୁ ମିଳେ। ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର। ସକାଳ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରୁହେ। ଆରତୀ ସମୟରେ ଦର୍ଶନ ବନ୍ଦ ରହିଥାଏ। ଆପଣମାନେ ଥରେ ବାବା ଘୃଷ୍ଣେଶ୍ୱରଙ୍କୁ ଦର୍ଶନ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଜଣାନ୍ତୁ। ଲାଇକ୍ ଓ ସବସ୍କ୍ରାଇବ୍ ଟିକେ କରନ୍ତୁ। ପ୍ରଭୁ ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗକୁ ମୋର କୋଟି ପ୍ରଣାମ।